ସାରା ରାଜ୍ୟ ଏବେ ତତଲା କଡ଼ିରେ ଭାଜି ହେଉଛି ଯେମିତି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ତାତିକୁ ନେଇ ଚିନ୍ତା। ସକାଳ ହେବାକ୍ଷଣି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଉଛି। ସକାଳ 9 ପରେ ବାହାରେ ଖରାର ତେଜ ଏତେ ଅଧିକ ରହୁଛି ଯେ ଖାଲି ଆଖିରେ ବି ବାହାରକୁ ଚାହିଁ ହେଉନି। ପୂର୍ବାହ୍ନ 11 ଅପରାହ୍ନ 4 ଯାଏଁ ଅସମ୍ଭବ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା ପଣା ସଂକ୍ରାନ୍ତି ଦିନ ସାରା ଓଡ଼ିଶା ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜଳିବ ବୋଲି ପୂର୍ବାନୁମାନ କରାଯାଇଛି। ଲଗାତାର ଦ୍ୱିତୀୟ ଦିନ ଲାଗି ବୁଧବାର ଦିନ ରାଜ୍ୟର ଅର୍ଦ୍ଧାଧିକ ସହରରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିଲା। ଝାରସୁଡ଼ାରେ ପାରଦ ଚଳିତ ବର୍ଷର ସମସ୍ତ ରେକର୍ଡ ଭାଙ୍ଗି 34 ଡିଗ୍ରୀରେ ପହଞ୍ଚିଛି। ଏପ୍ରିଲ ମାସରେ ଓଡ଼ିଶାର ଅନ୍ୟତମ ଥଣ୍ଡା ସହରର ପରିଚୟ ପାଇଥିବା ଗୋପାଳପୁରରେ ବି ପାରା ହଠାତ୍ ପଡ଼ିଯାଇଥିଲା। 3 ଦଶନ୍ଧିର ରେକର୍ଡକୁ ପଛରେ ପକାଇଛି ଝାରସୁଡ଼ା ସମେତ ରାଜ୍ୟର 14 ସହରର ପାରଦ, ଯାହାକି 40 ଡିଗ୍ରୀରୁ ଉପରକୁ ନେଇଛି। ବାରିପଦାରେ 42.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 42 ଡିଗ୍ରୀ, ବୌଦ୍ଧ ଓ ତାଳଚେରରେ 41.6 ଡିଗ୍ରୀ, ବଲାଙ୍ଗୀର ଟିଟିଲାଗଡ଼ରେ 41.2 ଡିଗ୍ରୀ, ଅନୁଗୁଳରେ 41.1, ଭଦ୍ରକ ସୁନ୍ଦରଗଡ଼ ସୋନପୁରରେ 41, ହୀରାକୁଦରେ 40.7 ଡିଗ୍ରୀ, ରାଉରକେଲାରେ 40.6 ଡିଗ୍ରୀ, ଚାନ୍ଦବାଲିରେ 40.3 ଡିଗ୍ରୀ ଥିଲା। ମଙ୍ଗଳବାର 40 ଡିଗ୍ରୀ ନେଇଥିବା ଭୁବନେଶ୍ୱର ତାପମାତ୍ରା ବୁଧବାର 39.8 ଡିଗ୍ରୀକୁ ହ୍ରାସ ପାଇଥିଲା। ତେବେ ଆସନ୍ତା 3 ଦିନ ଯାଏଁ ଅସ୍ତବ୍ୟସ୍ତ କରିବ ତାତି। ଆଉ ସେହି କ୍ରମରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ଦ୍ୱିତୀୟ ଦିନରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ସରକାରୀ ନିର୍ଦ୍ଦେଶରେ ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ବଜାରଘାଟ ସବୁଦିନ 11 ପରେ ପ୍ରାୟତଃ ବନ୍ଦ ହୋଇଯାଉଛି। କଳିଙ୍ଗନଗର ଶିଳ୍ପାଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କୁ ମଧ୍ୟ ଦିନ 11 ଯାଏଁ ଖୋଲା ଜାଗାରେ କାମ କରିବା ଉପରେ କଟକଣା ଲାଗିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଗରିବ ଶ୍ରେଣୀର ଦିନ ମଜୁରିଆମାନେ। କିନ୍ତୁ ତାରି ଭିତରେ କିଛି ସ୍ଥାନରେ ଏ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ରାସ୍ତାରେ ପିଚୁ ପକାଇବା କାମ ଚାଲିଛି। ଆସନ୍ତା 16 ଯାଏଁ ଗ୍ରୀଷ୍ମ ପ୍ରଭାବ ଜାରି ରହିବାର ଥିବାବେଳେ କେବେ ଏଥିରୁ ପରିବର୍ତ୍ତନ ଆସୁଛି ତାହା ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।